ଆଜ୍ଞା, ଆମେ ଘରେ ଯଦି ଗୋଟେ ସୁନା ଜିନିଷ ରଖୁଛୁ ତାକୁ 40-50 ଦିନ ଥରେ ବାହାର କରି ଦେଖୁଛୁ ସେଟା ସୁରକ୍ଷିତ ଅଛି କି ଚୋରି ହେଇଗଲାଣି, ଯଦି 45 ବର୍ଷ ହେଇଗଲାଣି ମହାପ୍ରଭୁଙ୍କ ଜିନିଷ ତା ଭିତରେ ବନ୍ଦ ହେଇ ପଡୁଛି, ତାକୁ ମୂଷା ନେଇଗଲାଣି କି ସେ ଯୋଉ କହୁଛନ୍ତି କି ଗାତ ଅଛି ତା ଭିତରେ ପଛଆଡ଼େ ଆଉ କିଏ ପଶି ନେଇଗଲା। ବର୍ତ୍ତମାନ ଆଲୋକ ମହାପାତ୍ର ଆଇନଜୀବୀ ମଧ୍ୟ ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହେଇଛନ୍ତି, ଆପଣଙ୍କୁ ବହୁତ ସ୍ୱାଗତ କରିବି ଅର୍ଗସ୍ ନ୍ୟୁଜ୍କୁ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ସତ୍ୟପାଠ ଦାଖଲ କରାଯାଉଛି, ପ୍ରଶ୍ନ ତ ନିହାତି ଭାବରେ ଉଠିବ, କାରଣ ରତ୍ନଭଣ୍ଡାର ଖୋଲାଯାଇନି କିନ୍ତୁ ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲିବା ପାଇଁ ଯେତିକି ତତ୍ପରତା ଦେଖାଉନାହାନ୍ତି, ବର୍ତ୍ତମାନ ରିପୋର୍ଟ ଦେଇଛନ୍ତି, କେଉଁ ଆଧାର ଦେଇଛନ୍ତି ରାଜ୍ୟବାସୀ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀ ଜାଣିବା ପାଇଁ ଚାହୁଁଛନ୍ତି। ନିଶ୍ଚୟ ଦେଖନ୍ତୁ, ଟେମ୍ପଲ ଆଡମିନିଷ୍ଟ୍ରେସନ ଯୋଉ କାଉଣ୍ଟର ଆଫିଡେଭିଟ୍ ଫାଇଲ କରିଛନ୍ତି ତା ଭିତରେ କେବଳ ସିମ୍ପଲି ସେ କହିଦେଇଛନ୍ତି କି ଏଇ ଏଇ ଜିନିଷ ଆଭେଲେବୁଲ ଅଛି, କିନ୍ତୁ ଏଇ ଜିନିଷ ଯୋଉ ଆଭେଲେବୁଲ ଅଛି କୋଉ କୋଉ ମସିହାର ଇନଭେଣ୍ଟରୀର ରିପୋର୍ଟ ସେ ଫାଇଲ କରିଛନ୍ତି ସେ ବିଷୟରେ କିଛି କହିନାହାନ୍ତି। ସିଏ କେବଳ କହିଛନ୍ତି କି ତିନି ପ୍ରକାର ମାନେ ରତ୍ନଭଣ୍ଡାର ଅଛି ବା ତିନି ପ୍ରକାର ରତ୍ନରେ ଡିଭାଇଡ୍ କରାଯାଇଛି, ଗୋଟେ ନେଭର ୟୁଜ୍, ଗୋଟେ ୟୁଜ୍ ଫେଷ୍ଟିଭ ଅକେଜନ, ଗୋଟେ ହେଉଛି ଡେଲି ୟୁଜ୍। ତା ପାଇଁ ନେଭର ୟୁଜ୍ ଯୋଉଟା ଆପଣଙ୍କର ଭିତର ରତ୍ନଭଣ୍ଡାର ରହୁଛି, ଯୋଉଟା ଫେଷ୍ଟିଭାଲ ୟୁଜ୍ ଅଟେ ସେଟା ଆଉଟର ରତ୍ନଭଣ୍ଡାରରେ ରହୁଛି, ଆଉ ଯୋଉଟା ଡେଲି ୟୁଜ୍ ଯୋଉଟା ହେଉଛି ମହାପ୍ରଭୁଙ୍କର ସେଟା ଚଳନ୍ତି ରତ୍ନଭଣ୍ଡାର ରହୁଛି। କିନ୍ତୁ ଯୋଉ ଓଜନ ଗୁଡ଼ିକ ସେ ଲେଖିଛନ୍ତି କି ଭିତର ରତ୍ନଭଣ୍ଡାର ଯୋଉ ଡବଲ ଲକ୍ ହେଇକିନା ରହୁଛି ଏବଂ ସେ ରତ୍ନଭଣ୍ଡାରଟି ଡବଲ ଲକ୍ ହେଇଛନ୍ତି, ଦୁଇଟି ଯାକ ଚାବି ଚିଫ୍ ଆଡମିନିଷ୍ଟ୍ରେସନ ସେତେବେଳେ ଇନଭେଣ୍ଟ୍ରି ପରେ ସେଟାକୁ ନେଇକିନା ଟ୍ରେଜରୀରେ ରଖିଦେଇଥିଲେ, ତାପରେ ସେ କେବେ ଖୋଲାଯାଇ ନାହିଁ, କେବେ ଇନଭେଣ୍ଟ୍ରି ହେଇଥିଲା ଏବଂ କେବେ ଏଇଠି ଡିପୋଜିଟ୍ ହେଇଥିଲା ସେ ମସିହା ମଧ୍ୟ ସେ କିଛି ଦେଇନାହାନ୍ତି, ଏବଂ କୋଉ ଇନଭେଣ୍ଟ୍ରି ବେସିସ୍ରେ ସେ ଓଜନ ଗୁଡ଼ିକ ଦେଇଛନ୍ତି ତାକୁ ମଧ୍ୟ କହିନାହାନ୍ତି, କାରଣ ସେ ନେଇ ତ ଓଜନ କରିନାହାନ୍ତି ଯେହେତୁ ଖୋଲାଯାଇନି। ତେଣୁ ସେ କୋଉ ଇନଭେଣ୍ଟ୍ରିର ଓଜନ ଗୁଡ଼ିକ ଏଗୁଡ଼ିକ ଦେଇଛନ୍ତି କୋର୍ଟରେ ସେଗୁଡ଼ିକ ମଧ୍ୟ ଜଣାଇ ନାହାନ୍ତି। ଏବଂ ତା ଦ୍ୱାରା ଆଉ ଗୋଟେ ଜିନିଷ ହେଉଛି ସେ ଲେଖିଛନ୍ତି କି ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଥିବା ଗୋଟିଏ ଗୋଟିଏ ଚାରି ଚାରିଟି ଜିନିଷ ସୁନା ଏବଂ ଚାରିଟି ରୂପା ଜିନିଷ ଯାହାର ଓଜନ ଆଜି ଯାଏ ହେଇନାହିଁ, ଆଉ ବାହାରେ ମଧ୍ୟ ଲେଖିଛନ୍ତି ଚଳନ୍ତି ଯୋଉ ରତ୍ନଭଣ୍ଡାର ଅଛି ସେଥିରେ ମଧ୍ୟ ଗୋଟେ ସୁନା ଗୋଟେ ଚାନ୍ଦିର ଜିନିଷ ଅଛି ଯାହାର ଓଜନ ହେଇନାହିଁ, ବର୍ତ୍ତମାନଙ୍କ ସମୟ ସଫିସିଏଣ୍ଟ ହେଇନି ଆକୁ ଓଜନ କରାଯାଇ ଲୋକମାନଙ୍କୁ ଜଣାଯିବ କି ଜଗନ୍ନାଥ ମହାପ୍ରଭୁଙ୍କ ଏତିକି ଜିନିଷ ଭିତର ରତ୍ନଭଣ୍ଡାରରେ ଅଛି ଏବଂ ପୂର୍ବରୁ ଏତିକି ଥିଲା ଏହା ଠିକ୍ ଅଛି ବୋଲି, ଯେତେବେଳେ ଏତେ ତୁମ୍ବି ତୋଫାନ ଚାଲିଲାଣି ଆଉ ସେ ଏହା ମଧ୍ୟ ଲେଖିଛନ୍ତି ତାଙ୍କ ଆଫିଡେଭିଟ୍ରେ କି ଅନ୍ ବିଙ୍ଗ୍ ସ୍ପେଶାଲ ଅର୍ଡର ଅଫ୍ ଦି କୋର୍ଟ ଗଭର୍ଣ୍ଣମେଣ୍ଟ, କେବଳ ଗଭର୍ଣ୍ଣମେଣ୍ଟର ସ୍ପେଶାଲ ଅର୍ଡରରେ ହିଁ ସେଟା ଖୋଲାଯାଇପାରିବ, ଆଉ ସେଥିରେ କିଏ କିଏ ଯଦି ଯୋଉ କହିଛନ୍ତି କି ବାହାର ରତ୍ନଭଣ୍ଡାର ବା ଆଉଟର ରତ୍ନଭଣ୍ଡାର ଯେତେବେଳେ ଖୋଲାଯାଏ ସେତେବେଳେ ଆପଣଙ୍କର ଗଜପତି ମହାରାଜଙ୍କର ଅଥରାଇଜ ପର୍ସନ, ଚିଫ୍ ଆଡମିନିଷ୍ଟ୍ରେସନଙ୍କର ଅଥରାଇଜ ପର୍ସନ, ଭଣ୍ଡାର ମେକାପ, ପାଟଜୋଶୀ ମହାପାତ୍ର, ଦେଉଳକରଣ, ତଡ଼ପକରଣ ଏବଂ ମେମ୍ବର ଅଫ୍ ରତ୍ନଭଣ୍ଡାର ସବକମିଟି ଏବଂ ଟେମ୍ପୁଲ କମାଣ୍ଡରଙ୍କ ପ୍ରେଜେଣ୍ଟରେ ସେଟା ଖୋଲାଯାଇଥାଏ, ଏଗୁଡ଼ିକ ରେଗୁଲାର ଆପଣ ତାପରେ ଦେଖିବେ ସେ ଯୋଉ ଓଜନ ଗୁଡ଼ିକ ଦେଇଛନ୍ତି ସେଟା ସେଇ ଯୋଉ ବିଗତ ଦିନରେ ଯୋଉ ଇନଭେଣ୍ଟ୍ରି ହେଇଥିଲା ସେ କେତେ ବର୍ଷ ତଳେ ହେଇଥିଲା ତା ମଧ୍ୟ ମେନସନ୍ କରିନାହାନ୍ତି, ସେତେବେଳେ ଯୋଉ ଓଜନର ଜିନିଷ ଥିଲା ଏବେ ୟୁଜ୍ ହେଉଛି ସେଗୁଡ଼ିକ କ'ଣ ବର୍ତ୍ତମାନ ସେମ୍ ଅଛି ଓଜନ, ସେ ଓଜନ କରିକି ରିପୋର୍ଟ ଦେଇଛନ୍ତି? ତେଣୁ ଯେତେବେଳେ ଗୋଟେ ଜିନିଷ ଜଣେ ଖୋଲି ନାହାନ୍ତି ଏବଂ ଜାଣିନାହାନ୍ତି ସେ ଓଜନ କୋଉ ବେସିସ୍ ଦେଇଛନ୍ତି, କହିଛନ୍ତି ସେ କାଉଣ୍ଟରଟାକୁ ଆମେ କେମିତି ଆକ୍ସେପ୍ଟ କରିବୁ କି ଏଇଟା ସେ ସଠିକ୍ ଦେଇଛନ୍ତି ବୋଲି, ଆଉ ତାପରେ 45 ବର୍ଷରୁ ବନ୍ଦ ହେଇଥିବା ଗୋଟେ ଗୃହ ଯୋଉଥିରେ ଯଦି ପୂର୍ବତନ ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେସନ ମିଷ୍ଟର ମିଶ୍ର କହିଥିଲେ କି ସେଥିରେ କାଠର ସିନ୍ଧୁକ 10-12 ଭିତରେ ବା 15 ଭିତରେ ସୁନାର ଜିନିଷ ଗୁଡ଼ିକ କପଡ଼ା ଭିତରେ ଗୁଡ଼ା ହେଇ ନମ୍ବରିଂ କରି ରଖାଯାଇଛି, ବର୍ତ୍ତମାନ 45 ବର୍ଷ ପରେ ସେ ଘର ଖୋଲାଯାଇନି, ତା ଭିତରର ଅବସ୍ଥା କ'ଣ, ସେ ସିନ୍ଧୁକ ଗୁଡ଼ିକରେ ଉଇ ଲାଗିଛି କି ନାହିଁ, ସେଠି ପାଣି ଗଳିକିନା ସେ ଯୋଉ ସିନ୍ଧୁକର ଅବସ୍ଥା କ'ଣ, ସେ ଜିନିଷ ଗୁଡ଼ିକ ଯୋଉ ରତ୍ନପଥର, ତାପରେ ଯୋଉ ଜିନିଷ ଦେଖିବେ ସେ ଲେଖିଛନ୍ତି କି ତା ଭିତରେ ରତ୍ନପଥର ମଧ୍ୟ ଅଛି କିନ୍ତୁ ରତ୍ନପଥର ବିଷୟରେ କୌଣସି ଡିଟେଲ୍ସ ଦେଇନାହାନ୍ତି, କେବଳ ସୁନା ଏତିକି ଭରି ଅଛି, ଚାନ୍ଦି ଏତିକି ଭରି ଅଛି, ସେ ଯୋଉ ସୁନା ଚାନ୍ଦି କୋଉ ଆଇଟମ୍ର କେତେ ଓଜନ ମଧ୍ୟ ମେନସନ୍ କରିନାହାନ୍ତି, କିନ୍ତୁ ନିଜର ଲାଷ୍ଟ ପାର୍ଟରେ ସେ ଲେଖିଦେଇଛନ୍ତି ଯେହେତୁ ଏଗୁଡ଼ିକ ଭିତରେ ଅଛି ଏହାର ଖୋଲିବା ଏବଂ କମିଟି ଇନଭେଣ୍ଟ୍ରି କରିବାର ଆବଶ୍ୟକତା ନାହିଁ। ଆଜ୍ଞା, ଆମେ ଘରେ ଯଦି ଗୋଟେ ସୁନା ଜିନିଷ ରଖୁଛୁ ତାକୁ 40-50 ଦିନ ଥରେ ବାହାର କରି ଦେଖୁଛୁ ସେଟା ସୁରକ୍ଷିତ ଅଛି କି ଚୋରି ହେଇଗଲାଣି, ଯଦି 45 ବର୍ଷ ହେଇଗଲାଣି ମହାପ୍ରଭୁଙ୍କ ଜିନିଷ ତା ଭିତରେ ବନ୍ଦ ହେଇ ପଡୁଛି, ତାକୁ ମୂଷା ନେଇଗଲାଣି କି ସେ ଯୋଉ କହୁଛନ୍ତି କି ଗାତ ଅଛି ତା ଭିତରେ ପଛଆଡ଼େ ଆଉ କିଏ ପଶି ନେଇଗଲା, ସବୁ ପ୍ରଶ୍ନ ଥିବା ନିହାତି ଭାବରେ ସ୍ୱାଭାବିକ। ବହୁତ ଧନ୍ୟବାଦ ଆଲୋକ ମହାପାତ୍ର ହୋଇଥିଲେ, ଆଇନଜୀବୀ କଟକରୁ ଅଧିକ ଆଲୋଚନା କରିଥିଲେ।